ଯିଏ ତୁମକୁ ଭଲ ପାଉଛି ଆଉ ତୁମର ପ୍ରତ୍ୟେକ ମିଛକୁ ବି ସତ ମାନି ନେଉଛି। ତ ମନେ ରଖନ୍ତୁ, ଜୀବନରେ ତାକୁ କେବେ ମିଛ କହିବନି। ଯଦି ତାର ଭରସା ଥରେ ତୁମ ଉପରେ ତୁଟିଯାଏ ନା, ତ ଜୀବନରେ ଯେତେ ସତ କୁହ ନା କାହିଁ, ତୁମକୁ କେହି ବିଶ୍ୱାସ କରିବେନି। ଯଦି କେହି ତୁମର ଅତି ନିଜର ଲୋକ ତୁମକୁ ଧୋକା ଦେବାକୁ ଯାଉଛି ଆଉ ତୁମେ ଏକଥା ଜାଣିସାରିଛ, ତୁମେ ତାକୁ କେବେ ଏକଥା ପଚାରିବନି କି ତୁମେ ଏହା ଜାଣିଯାଇଛ ବୋଲି। ଆଉ ହଁ, ଠିକ୍ ସେହି ସମୟଠାରୁ ତୁମେ ତାକୁ ଛାଡ଼ିଦେବା ଉଚିତ। ଆଉ ସେ ଜୀବନ ସାରା ଏହା ଭାବି ଚିନ୍ତାରେ ରହୁ କି ତୁମେ ତାକୁ କେଉଁଥିପାଇଁ ଛାଡ଼ିଛ। ଗୋଟିଏ କଥା କହିବି, ଯେ ଯେମିତିକା ତା ସହ ଠିକ୍ ସେମିତି ରହିବା ଶିଖିଯାଆନ୍ତୁ।